ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓଟି ବିଶେଷ କରି ସିଏସସି ଭିଏଲଇ ଭାଇମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ ଯେ ସିଏସସିରେ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଯେଉଁ ଭିଏଲଇ ମାନେ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ଏବଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ସିଏସସି ପୋର୍ଟାଲରେ ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, ତ ସେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଆସିବ, "CSCS will need to take monthly attendance of active VLE with one with first transaction every month. Kindly update your attendance through eKYC." ତ ଏଠାରେ ସମସ୍ତ ଭିଏଲଇ ମାନଙ୍କୁ ମାସର ପ୍ରତ୍ୟେକ ପ୍ରଥମ ଟ୍ରାଞ୍ଜାକ୍ସନରେ ଯେଉଁ ଭିଏଲଇ ମାନେ ଆକ୍ଟିଭ ଅଛନ୍ତି, ତ ସେମାନଙ୍କୁ ଆଟେଣ୍ଡାନ୍ସ ଦେବାକୁ ପଡ଼ିବ, ତାହା ମଧ୍ୟ ଡିଜିଟାଲି, ଯାହାକି ଇ କେୱାଇସି ମାଧ୍ୟମରେ। ଯେମିତି ଆପଣମାନେ ପ୍ରତ୍ୟେକ ଜିନିଷରେ ଆଜିକାଲି ଯେକୌଣସି ପୋର୍ଟାଲରେ ଅନଲାଇନ୍ କରୁଛନ୍ତି, ତ ଆପଣମାନଙ୍କୁ ଇ କେୱାଇସି ଦେବାକୁ ପଡ଼ିଥାଏ, ସେମିତି ଆପଣମାନେ ମଧ୍ୟ ଏଠାରେ ପ୍ରତ୍ୟେକ ମାସର ପ୍ରଥମ ଟ୍ରାଞ୍ଜାକ୍ସନଟା ଆପଣଙ୍କୁ ଡିଜିଟାଲି ଇ କେୱାଇସି କରିବାକୁ ପଡ଼ିବ, ଯାହାକି ସିଏସସି ପୋର୍ଟାଲରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଯଦି ଖୋଲୁଛନ୍ତି, ତ ପ୍ରଥମ ଯେତେ ତାରିଖ ମଧ୍ୟ ଆପଣମାନେ ପୋର୍ଟାଲକୁ ଖୋଲୁଛନ୍ତି, ସେତେବେଳେ ଆପଣଙ୍କୁ ଆଟେଣ୍ଡାନ୍ସ ଦେବାକୁ ପଡ଼ିବ, ଯାହାକି ଇ କେୱାଇସି ମାଧ୍ୟମରେ। ତ ଯେତେବେଳେ ଆପଣମାନେ ପ୍ରଥମ କରି ସିଏସସି ପୋର୍ଟାଲକୁ ଲଗ୍ଇନ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏପରି ଆସିବ, ଯାହାକୁ ଆପଣମାନଙ୍କ ସ୍କ୍ରିନରେ ଦେଖାଯିବ। ତ ଆପଣମାନେ ଏବେ ସମସ୍ତେ ଭିଏଲଇ ଜାଣିସାରିଥିବେ ଯେ ଏଇ ଅପଡ଼େଟଟା ଆପଣଙ୍କ ଡିଜିଟାଲ ସେବା ପୋର୍ଟାଲରେ ଆସିଯାଇଛି। ତ ପ୍ରଥମେ ଧ୍ୟାନ ଦିଅନ୍ତୁ ଯେ ପ୍ରତ୍ୟେକ ଭିଏଲଇ ପ୍ରତି ମାସରେ ଆକ୍ଟିଭ ରହିବାକୁ ଚେଷ୍ଟା କରିବେ ଏବଂ ହୁଏତ ଏଇଟା ପ୍ରତିଦିନ ଆଟେଣ୍ଡାନ୍ସ ମଧ୍ୟ ନିଆଯାଇପାରେ। ପରବର୍ତ୍ତୀ ସମୟରେ ଏହା ଆକ୍ଟିଭ ମଧ୍ୟ କରିଦିଆଯାଇପାରେ। ତ ଯେଉଁମାନେ ଆକ୍ଟିଭ ରହୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ମୁସ୍କିଲ। ଯେଉଁମାନେ 2-3 ମାସରେ, 4 ମାସରେ କୌଣସି କାମରେ ଡିଜିଟାଲ ସେବାକୁ ଲଗ୍ଇନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେବ, କାରଣ ପ୍ରତ୍ୟେକ ମାସରେ ଏଇଟା ଆଟେଣ୍ଡାନ୍ସ ଦେବାକୁ ବାଧ୍ୟତାମୂଳକ ଅଟେ। ତ ଯେଉଁମାନେ ଏ ପ୍ରକାର ଆଟେଣ୍ଡାନ୍ସ ନ ଦେବେ, ସେମାନଙ୍କୁ ହୁଏତ ଆଇଡ଼ିଟା ଡିଆକ୍ଟିଭ ହେବାର ସମ୍ଭାବନା ରହିଥାଏ। ତ ଆପଣମାନଙ୍କୁ ଅତି ଶୀଘ୍ର ଆପଣଙ୍କ ଜିଏମ୍ ମାନଙ୍କ ପକ୍ଷରୁ ଗ୍ରୁପ୍ ସିଏସସି ଗ୍ରୁପ୍, ସିଏସଏସପି ଗ୍ରୁପ୍ରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ଆପଣମାନେ ଦୟାପୂର୍ବକ ଏହି ଡିଜିଟାଲକୁ ଆସ ପ୍ରତି ମାସରେ ଯେଉଁମାନେ ଲଗ୍ଇନ୍ କରି ଏହାକୁ ଆଟେଣ୍ଡାନ୍ସ କରିନିଅନ୍ତୁ। ଏଇଟା ବିଶେଷ କରି ଗତ 4 ତାରିଖରୁ ଡିଜିଟାଲ ସେବା ପୋର୍ଟାଲରେ ଉପଲବ୍ଧ ହେଇଛି। ତ ଚାଲନ୍ତୁ ଦେଖିବା କେମିତି ଆମେ ଡିଜିଟାଲ ଇ କେୱାଇସି କରିବା। ଯେତେବେଳେ ଆପଣ ନାଉ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଦେଖାଯିବ। ପ୍ରୋସେସିଂ ହେଇକି ଆପଣଙ୍କୁ ଅପସନ୍ ଦେବ, ଆପଣ କାହା ମାଧ୍ୟମରେ ଏଇଟା ଇ କେୱାଇସି କରିବେ। ଏଠାରେ ଆଇରିସ୍, ଓଟିପି ଆଉ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଅଛି। ତ ଆପଣମାନେ ଚାହିଁଲେ ଯେକୌଣସି ଗୋଟେ ଚୁଜ୍ କରିବେ। ବିଶେଷ କରି କରି ଏଇଟା ଆପଣଙ୍କ ଫିଙ୍ଗର ମାଧ୍ୟମରେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେବାକୁ ଯାଉଛି, କାରଣ ଅଟୋମେଟିକ୍ ସେଇଟା ସ୍କାନ୍ କରୁଛି ଆଉ ଆପଣଙ୍କୁ ଡିଟେକ୍ଟ କରୁଛି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ। ଦେଖନ୍ତୁ, ମୁଁ ଏଠାରେ କ୍ୟାପଚର୍ କଲା ପରେ ଆପଣ ମନ୍ତ୍ର ଲାଇଟ୍ଟା ଜଳିଗଲା ଏବଂ କ୍ୟାପଚର୍ ପାଇଁ କହୁଛି। କ୍ୟାପଚର୍ ସକ୍ସେସ୍ ହେଲା ପରେ କୌଣସି ପ୍ରକାର ଏଠି ଆସୁନି। ପୁଣି ଆପଣଙ୍କ ଡିଜିଟାଲ ସେବାଟା ଓପନ୍ ହେଇଯାଉଛି ଏବଂ ପୁଣି ସେଇ ପ୍ରଥମ ପେଜ୍ଟା ଯେପରି ଆପଣ ପ୍ରଥମେ ସେମିତି ଆସୁଛି। ତ ଆପଣ କ'ଣ କରିବେ? ଏଟାକୁ ଲେଟର୍ କରିପାରିବେ, ଅପଡ଼େଟ୍ ଲେଟର୍ କରିପାରିବେ। ତ ପୁଣି ଥରେ ଆମେ ଏଠାରେ ଦେଖିବା। ଆଉ ଥରେ ସ୍କାନ୍ କରିକି ଦେଖୁଛି, ଆମ ଫିଙ୍ଗରଟା ଦେଖୁଛି। ଦେଖିଲା ପରେ ପୁଣି ସେମିତି ଆସୁଛି। ତ ଏଠାରେ ବିଶେଷ କରି ଗୋଟିଏ ଅପସନ୍ଟା ଆସୁଛି, ଯାହାକି ଫିଙ୍ଗର ପ୍ରିଣ୍ଟ ଆସୁଛି। ଆଉ ଓଟିପି ତ ଦେଇଛି, କିନ୍ତୁ ଆଇରିସ୍ ଦେଇଛି, ଏଇଟା କାମ କରୁନି। ଯଦି ପଛେ ଏଇଟା ଅପଡ଼େଟ୍ ହେଇପାରିବ। ତ ଆପଣମାନଙ୍କୁ ଭିଡ଼ିଓକୁ ଦେଖି ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଭିଏଲଇ ମାନେ ଜାଣିପାରିବେ ଏହି ଆଟେଣ୍ଡାନ୍ସ ମାଧ୍ୟମରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।